ଗୋଟେ ବଡ଼ିର ଭେରି ଗୁଡ୍ ଏମ୍ ୱାନ୍ ମାନେ ଗୋଟେ ବଡ଼ିର ମାସ୍ ତାପରେ ଏମ୍ ଟୁଟା କ'ଣ ଦୁଇଟା ବଡ଼ିର ମାସ୍ ଆଉ ଆର୍ଟା କ'ଣ କ'ଣ ଡିଷ୍ଟାନ୍ସ ହଁ ଡିସପ୍ଲେସମେଣ୍ଟ ଡିଷ୍ଟାନ୍ସ ଯାହା ବି ହଉ ହେଲା ବଟ୍ ଡିଷ୍ଟାନ୍ସ କାହା ଭିତରେ କାହାର ଡିଷ୍ଟାନ୍ସ ଦୁଇଟା ମାସ୍ ଭିତରେ ଦୁଇଟା ଅବଜେକ୍ଟ ଭିତରେ ଡିଷ୍ଟାନ୍ସ ହେଲା ଆଚ୍ଛା ହଉ ଆରମ୍ଭଠୁ ଆରମ୍ଭ କରିବା ମାସ୍ ମାନେ କ'ଣ ମାସ୍ ଯଦି କିଏ ପଚାରିବ ମାସ୍ଟା କ'ଣ କ'ଣ କହିବ ବସ୍ତୁତ୍ୱ ଏ ବସ୍ତୁତ୍ୱ ବସ୍ତୁତ୍ୱ ମାନେ କ'ଣ କହିବ ଆଚ୍ଛା ଇଂଲିଶ ଟିକେ କହିବି କି ହ୍ୱାଟ୍ ଇଜ୍ ମାସ୍ ଅର୍ ହ୍ୱାଟ୍ ଇଜ୍ ମ୍ୟାଟର୍ ତମେ ପଢ଼ିଥିବ କେମିଷ୍ଟ୍ରିରେ ବି है ना मैटर डेफिनेशन थी एनिथिंग दैट इज मास एंड ऑक्युपाइज स्पेस इज कॉल्ड मैटर से वस्तु तो है मास मानने कौन व्हाट इज मास अमाउंट ऑफ मैटर कंटेन्ड इन ए बॉडी मैंने कोई जिनस भितर कौन अच्छे एकदम सिंपल कथा मास मैंने भाव ये गोटे जिनस भितर केतेटा इलेक्ट्रॉन केतेटा प्रोटॉन और केतेटा न्यूट्रॉन ना नहीं कोई भी चीज़ के अंदर में कितना